ଏକାଡେମୀ। ଆଜି ଆମେ ଆଲୋଚନା କରିବା କିଏ କ'ଣ ଅଛନ୍ତି ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ଉପମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଶ୍ରୀମତୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ଉତ୍ତର, ଶ୍ରୀ ରଘୁବର ଦାସ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଉତ୍ତର, ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ମୁଖ୍ୟ ଶାସନ ସଚିବ ବା ଚିଫ୍ ସେକ୍ରେଟାରୀ କିଏ? ଉତ୍ତର, ଶ୍ରୀ ମନୋଜ ଆହୁଜା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ନୂତନ ବାଚସ୍ପତି କିଏ? ଉତ୍ତର, ଶ୍ରୀମତୀ ସୁରମା ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ଉଚ୍ଚଶିକ୍ଷା ମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ କୃଷି ମନ୍ତ୍ରୀ କିଏ? ଉତ୍ତର, ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କିଏ? ଉତ୍ତର, ଶ୍ରୀମତୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ଆଇନ ମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ଖଣି ମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ଖାଦ୍ୟ ଯୋଗାଣ ମନ୍ତ୍ରୀ କିଏ? ଉତ୍ତର, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ? ଉତ୍ତର, ଶ୍ରୀ ଜଗଦୀପ ଧନଖଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଉତ୍ତର, ଶ୍ରୀ ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତ ଲୋକସଭାର ବାଚସ୍ପତି କିଏ? ଉତ୍ତର, ଶ୍ରୀ ଓମ୍ ବିର୍ଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ଅମିତ ଶାହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ? ଉତ୍ତର, ଶ୍ରୀମତୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ରାଜନାଥ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ କୃଷି ମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ଶିବରାଜ ସିଂ ଚୌହାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ଜେପି ନଡ୍ଡା। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ଏସ୍ ଜୟଶଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ରେଳ ମନ୍ତ୍ରୀ କିଏ? ଉତ୍ତର, ଶ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ବା ଚିଫ୍ ଇଲେକ୍ସନ କମିଶନର କିଏ? ଉତ୍ତର, ଶ୍ରୀ ରାଜୀବ କୁମାର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ମୁଖ୍ୟ ସୂଚନା ଆୟୁକ୍ତ ବା ଚିଫ୍ ଇନଫର୍ମେସନ କମିଶନର କିଏ? ଉତ୍ତର, ଶ୍ରୀ ହୀରାଲାଲ ସାମରିଆ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର କିଏ? ଉତ୍ତର, ଶ୍ରୀ ଶକ୍ତିକାନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା କିଏ? ଉତ୍ତର, ଶ୍ରୀ ଅଜିତ ଡୋଭାଲ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ୟୁପିଏସସିର ଚେୟାରମ୍ୟାନ୍ କିଏ? ଉତ୍ତର, ଡକ୍ଟର ମନୋଜ ସୋନି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର କ୍ୟାବିନେଟ୍ ସଚିବ ବା କ୍ୟାବିନେଟ୍ ସେକ୍ରେଟାରୀ କିଏ? ଉତ୍ତର ଶ୍ରୀ ରାଜୀବ ଗୌବା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଗୃହ ସଚିବ ବା ହୋମ୍ ସେକ୍ରେଟାରୀ କିଏ? ଉତ୍ତର ଶ୍ରୀ ଅଜୟ କୁମାର ଭାଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଅର୍ଥ ସଚିବ ବା ଫାଇନାନ୍ସ ସେକ୍ରେଟାରୀ କିଏ? ଉତ୍ତର ଶ୍ରୀ ଟିଭି ସୋମନାଥନ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ବୈଦେଶିକ ସଚିବ ବା ଫରେନ୍ ସେକ୍ରେଟାରୀ କିଏ? ଉତ୍ତର ଶ୍ରୀ ବିକ୍ରମ ମିଶ୍ରି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଇସ୍ରୋର ନିର୍ଦ୍ଦେଶକ କିଏ? ଉତ୍ତର ଶ୍ରୀ ଏସ୍ ସୋମନାଥ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଏସ୍ବିଆଇର ଚେୟାରମ୍ୟାନ୍ କିଏ? ଉତ୍ତର ଶ୍ରୀ ଦିନେଶ କୁମାର ଖାରା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ସିଆରପିଏଫ୍ର ନିର୍ଦ୍ଦେଶକ କିଏ? ଉତ୍ତର ଶ୍ରୀ ଅନିଶ ଦୟାଲ ସିଂ। ପ୍ରଶ୍ନ, ବର୍ତ୍ତମାନ ସିବିଆଇର ସାଧାରଣ ନିର୍ଦ୍ଦେଶକ କିଏ? ଉତ୍ତର ଶ୍ରୀ ପ୍ରବୀଣ ସୁଦ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ବିସିସିଆଇର ସଭାପତି କିଏ? ଉତ୍ତର ଶ୍ରୀ ରୋଜର ବିନ୍ନି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତୀୟ ସ୍ଥଳ ସେନାର ମୁଖ୍ୟ କିଏ? ଉତ୍ତର ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ନୌସେନାର ମୁଖ୍ୟ କିଏ? ଉତ୍ତର ଆଡମିରାଲ ଦିନେଶ କେ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।